ପଟ୍ଟାମୁଣ୍ଡାଇ ମା ଛୁଆଳିଆ ଶକ୍ତିପୀଠରୁ ଚୋରି ଘଟଣା। ଆସାମୀକୁ ମାଡ଼ ମାରି ବସିଲେ ଗ୍ରାମବାସୀ। ମନ୍ଦିର ନିକଟରେ ବୁଲୁଥିବା ବେଳେ ହାତରେ ସିନ୍ଦୁର ଲାଗିଥିବା ଦେଖି କାବୁ କଲେ ସ୍ଥାନୀୟ ଲୋକେ। ଚୋରି କରିଥିବା ସ୍ୱୀକାର କରିଲା ଚୋର। ରାତି ଅଧରେ ମାଙ୍କ ମୂର୍ତ୍ତି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହିତ ହୁଣ୍ଡି ଭାଙ୍ଗି ଲୁଟି ନେଇଥିଲା ଆସାମୀ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୁଲିସ। ତିନି ଜଣ ସେ ମତେ ନେଇକି ଆଇଲେ। ମୋ ନାଁ ରଞ୍ଜିତ। ରଞ୍ଜିତ। ରଞ୍ଜିତ ସେଠୀ। ରଞ୍ଜିତ ସେଠୀ। ହେଲେ ଆସ, କୋଉ ପଡା ଘର ତମର? ସାତଭଉଣୀ ପଡା। ଏଇ ପାଖ ଛକରୁ ଗାଁ ଲୋକ ଦେଖିଲେ ତା ହାତରେ ସିନ୍ଦୁର ହେରିକା ବୋଳା ହେଇଛି। ଲୋକ ସନ୍ଦେହ କରିକି ତାକୁ ଧରିଲେ। ମିଡିଆ ସାମ୍ନାରେ ବି ମା ଦେଖେଇଦେଲେ। କାଲିଠୁ ଲୋକ ବି ଆଜି ଏପର୍ଯ୍ୟନ୍ତ ପାଣି ପିଇନାହାନ୍ତି, ଲୋକ ହାଉ ଯାଉ ହଉଛନ୍ତି। ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିରଞ୍ଜନ ମହାନ୍ତି ଆବଶ୍ୟକ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଚୋରକୁ କାବୁ କରିଛନ୍ତି ଲୋକେ ଏବଂ ମାଙ୍କ ମନ୍ଦିରରୁ ଇଏ ଚୋରି ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ପହଞ୍ଚିଲାଣି କି, ତଦନ୍ତ କରୁଛି କି? ହଁ ସୋନାଲିନୀ, ବର୍ତ୍ତମାନ ଦେଖିବା ଯେ କି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର ଯେ କି ମା ଛୁଆଳିଆ ଶକ୍ତି ପୀଠ, ସେଠିକି ପର୍ଯ୍ୟଟନ ଋତୁ ଯେହେତୁ ଅଛି, ଏଠି ସବୁ ପର୍ଯ୍ୟଟକ ମାନେ ପ୍ରତ୍ୟେକ ଦିନ ଏଠି ଗହଳି ଜମାନ୍ତି। ଯେହେତୁ କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କାଲି ରାତିରେ ଛୁଆଳିଆ ଶକ୍ତି ପୀଠରେ ଯୋଉଠି ସାହାଡା ଗଛ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ସାହାଡା ଗଛରେ ପୂଜା ପାଆନ୍ତି, ତାଙ୍କର ଯୋଉ ସିନ୍ଦୁରରେ ଲାଗିଥିବା ଯୋଉ ସୁନା ଅଳଙ୍କାର, ରୂପା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ହୁଣ୍ଡି ବାକ୍ସକୁ ମଧ୍ୟ କାଢି ଦେଇଛନ୍ତି। ରାତିରେ ନେଇ ଦୁର୍ବୃତ୍ତ ମାନେ ଫେରାର ହେଇଯାଇଥିବା ବେଳେ ଆଜି ସକାଳୁ ଗୋଟେ ଜଣେ ଦୁର୍ବୃତ୍ତ ନିଶାସକ୍ତ ଅବସ୍ଥାରେ ରାସ୍ତା କଡରେ ପଡି ରହିଥିଲା। ତାକି ଯାଇପାରି ନଥିଲା, ତା ଘରକୁ ପହଞ୍ଚି ପାରିନଥିଲା। ସେଥିପାଇଁ କିଛି ଲୋକ ସନ୍ଦେହରେ ତାକୁ ଧରିଥିଲେ। ଧରି ଦେଖିଲେ ଯେ ତା ହାତରେ ଠାକୁରଙ୍କର ଯୋଉ ସିନ୍ଦୁର ଆଉ ଇଏ ସବୁ ଲାଗିଛି। ସେ ବି ନିଶାସକ୍ତ ଅବସ୍ଥାରେ ବି ବର୍ତ୍ତମାନ ବି ସେ ଠିକ ସେ ଚାଲି ପାରୁନାହିଁ। ବର୍ତ୍ତମାନ ତାକୁ ସନ୍ଦେହ ଧରିବାରୁ ସେ ସତ ମାନି ଯାଇଥିଲା ଯେ ତା ସହିତ ମଧ୍ୟ ଆଉ ତିନି ଜଣ ଅଛନ୍ତି, ଚୋରରେ ସମ୍ପୃକ୍ତ ଅଛନ୍ତି ବୋଲି। କିନ୍ତୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ କି ବାରମ୍ବାର ଘଟଣା ଖବର ଦେବା ସତ୍ତ୍ୱେ ବି ବର୍ତ୍ତମାନ ପୋଲିସ ପହଞ୍ଚି ନାହିଁ। ତାଙ୍କୁ କିଛି ଗାଁର ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, କାଳେ କିଛି ଅଘଟଣ ଘଟିବ, ସେଥିପାଇଁ ତାକୁ ଗୋଟେ ଘର ଭିତରେ ପୁରେଇ ତାକୁ ରଖିଛନ୍ତି। କାହାର କି ବାହାର ଲୋକଙ୍କୁ ମଧ୍ୟ ତା ଭିତରୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ, ଯେହେତୁ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି, କାଳେ କିଛି ଅଘଟଣ ଘଟିଯିବ ଏବଂ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।